नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुचि भाग्य भविष्यत लाइफ को। दर्शक बंधु, आपमानको प्रश्न, आपमानको समस्या उपरे आमर कार्यक्रम भाग्य भविष्यत। आपमानको जे प्रश्न रहुचि, समस्या रहुचि, तले स्क्रीन रे फ्लाश होतुवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेंति कि आप माने जानि छंति, प्रत्येक दिन आमे किछि विषय उपर आलोचना करछंति। वर्तमान समय रे विवाह उपर आलोचना करछंति, वैवाहिक दाम्पत्य सुख आपण को केमती मिलि परिबो, कोन अछि आपक जातक रे सुख, केमती लाइफ पार्टनर आप पाई परिबे, तांकर स्वभाव आपण को सहित केते मैच करि परिबो, आपण लव मैरिज करिबे कि अरेंज मैरिज आपक रहै परिबो, मैरिज लाइफ रो केते लॉन्गजेविटी अछि, मैरिज लाइफ रो केते सुख शांति आपण को मिलि परिबो, से सब जिनस को चेक करछंति आपक जातक रे कोन सुख अछि। विशेषकर लव को लेकिन देखुंट लव रे सक्सेस केते मिल पार आपको, जहाँ भी आपड़ा लव कर बहुत समय आपको इच्छा रोच लव मैरिज करने, जहाँ भी लाइफ पार्टनर आप चॉइस कर मानसिक स्तर में केते सक्सेस हो पारे, केते आपको अरेंज मैरिज हो पार, लव विथ अरेंज केमती आपे जानापी प्रत्येक समय आपण मैंने प्रश्न करुँच समस्या मत क्रिएट होती से देखुं आप लव हाउस फिफ्थ हाउस, फिफ्थ हाउस केमती कंडीशन रोचे प्लानेट कर, विशेषकर लव पाई देखा जाए शुक्र बृहस्पति और चंद्र। शुक्र जेहेतु भोग विलास ग्रह और स्त्री काराग्रह एवं स्पाउस काराग्रह लव्र काराग्रह, जदि आपंक जातक स्ट्रंग अच्छी फिफ्थ हाउस को ओन कर फिफ्थ हाउस स्ट्रंगली पोजिशन होमती वृष राशि, तुला राशि और मीन राशि पोजिशन रखुचे, तेल बहुत भल रव आटीच्यूड रोक आपखे बहुत भल संपर्क आप रखा चेष्टा करेंगे लाइफ पार्टनर सहित और मैरिज पार्टनर सहित, एवं जहाँ को लव कर लव पार्टनर सहित आप प्रत्येक समय आप संपर्क को दृढ़ करने चेष्टा करेंगे एवं बहुत मधुर संपर्क हो पार आपंकर। जदि आप जातक शुक्र अच्छी तेल बहुत भल रव लाइफ एवं बहुत भल रव मैरिज लाइफ, जदि शुक्र पापग्रह प्रभाव अच्छी तेल आप स्ट्रगल करेंगे, जहाँ भी लव कर लव भांगिजी ब्रेकअप हो, मैरिज लाइफ में प्रत्येक समय संघर्ष करने को पड़ समस्या क्रिएट हम आप। जड़े कल जोड़ सहित कथ। हेलो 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 आगे कौन तो क्या विषय जानवे? नमस्कार, कौन तो जन्म तारीख? 28/6/1979 समय कौन तो? सकाल 7:10। जन्म स्थान कौन तो? खोर्धा। कौन जाने चाहूँ चुनती आप लोग? सब बोले देह खराब रहुँ ची। अच्छा। पूर टाइम पर सारा बहुत समय ऐसी बस इतना की जाने चाहूँ। अच्छा अच्छा। ठीक अच्छा है क्या आप लोग जहाँ भी जाने को चाहूँ चुनती हेल्थ कुनी के दिकास स्ट्रगल कर चुनती आप लोग। प्रत्येक समय समस्या आ जाऊँ ची हेल्थ कुनी की। क्योंकि ना आपों को लग्न हो ची कर्कट लग्न। जेतु लग्न हेल्थ को रिप्रेजेंट करे। लाइफ रे केमती हेल्थ रहइबो, शारीरिक स्थिति आपंकर केमती रहइबो, बहुत भले हेल्थ पे लग्न को देखा जाए लग्नाधिपति चंद्र जेहेतु लग्न पोजिशन नौचे एवं बृहस्पति चंद्र बुधर कंजक्शन हो प्रत्येक समय थंडा रिलेटेड समस्या आपण को लगे रोचा आकस्मिक भाव में किसी ना किसी इश्यू मध्य क्रिएट हो शनि आप घरस्कोप सेकेंड हाउस राहु सहित कंजक्शन करुच्ची जॉइंट पेन आर्थराइटिस थंडा रिलेटेड समस्या प्रत्येक समय आप लगे रोचे वर्तमान समय नेगेटिव अच्छी कहीं चंद्र दशा कंटिन्यू करुच्च अधिका थंडा डेवलप होकर अधिका मानसिक स्थिति आप खराब रोचे किंतु बहुत भले इंडिविजुअल आप बहुत भले अनेस्टी आप अधिका सॉफ्ट नेचर होची आपंकर अन्य को सहजरे विश्वास कर विषम परिस्थिति रे साहाज्य करुछंती किंतु प्रत्येक क्षेत्र आप समस्या भितर को टाणी आसुंती नेगेटिव रोचे आप हेल्थ पई मानसिक स्थिति पई एवं संपर्क रे फाट मध्य सृष्टि होची आपको लाइफ रे से वर्तमान समय नेगेटिव अच्छे जेहेतु चंद्र दशा कंटिन्यू करुच्छे वर्तमान समय रुद्राभिषेक करूँ प्रत्येक सोमवार दिन शिवलिंग में कंचा क्षीर चढ़ात सर्व बाधा प्रसमन्नम त्रैलो केशाखिलेश्वरी एवमेव तोया कार्यम मस्मद वैर विनाशनम जेहेतु हेल्थर काराग्रह बृहस्पति उपरे प्रभाव रोचे नेगेटिव प्लानेटर शनि पापकर्तरी जुग रोचे से प्रतिकार करूँ राइट हैंड इंडेक्स फिंगर में येलो सफेयर पिंधतु
ଏବଂ ବ୍ଲାକ୍ କଲର୍କୁ ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ଯାହା ବି ବର୍ତ୍ତମାନ ସମୟରେ ଷ୍ଟ୍ରଗଲ୍ କରୁଛନ୍ତି, 2 ମେ 2022 ପରେ ପରେ କିଛି ନା କିଛି ସୁଧାର ଆସିପାରିବ ଆପଣଙ୍କ ହେଲ୍ଥରେ। ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ ମଧ୍ୟ ହେଇପାରିବ ଆପଣଙ୍କର। ଆଉ ଜଣେ କଲର୍ ଜଣୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ନମସ୍କାର ସାର୍। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ମୁଁ କେନ୍ଦ୍ରାପଡ଼ାରୁ କହୁଛି, ବିୟର ବିଷୟରେ ଜାଣିବା ଲାଗି ଚାହୁଁଥିଲି। ଆଚ୍ଛା, କୁହନ୍ତୁ ଜନ୍ମ ତାରିଖ। 3 ଜୁଲାଇ 1988। ସମୟ କୁହନ୍ତୁ। ରବିବାର। ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ସନ୍ଧ୍ୟା 6:30। ଜନ୍ମସ୍ଥାନ କୁହନ୍ତୁ। କେନ୍ଦ୍ରାପଡ଼ାର ମହାକାପଡ଼ା ଗ୍ରାମ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, କର୍ମକ୍ଷେତ୍ରରେ ସକ୍ସେସ ଆପଣଙ୍କୁ ମିଳିପାରୁନାହିଁ, ଷ୍ଟ୍ରଗଲ କରୁଛନ୍ତି, କେବେ ସକ୍ସେସ ମିଳିପାରିବ, କେତେ ପଜିଟିଭନେସ୍ ଆପଣଙ୍କ ଲାଇଫରେ ହେଇପାରିବ। ଲଗ୍ନ ରହୁଛି ଆପଣଙ୍କର ଧନୁ ଲଗ୍ନ, ନ୍ୟାୟ ନୀତି ଆଦର୍ଶର ଲଗ୍ନ, ଏଥିକାଲ ଲଗ୍ନ। ଯେହେତୁ ଲଗ୍ନ ରହୁଛି ବୃହସ୍ପତି ଲଗ୍ନ, ଆଧିପତି ବୃହସ୍ପତି 6th ହାଉସ୍ରେ ପୋଜିସନ୍ ନେଉଛି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବର ଶିକାର ହେଉଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି ଆପଣଙ୍କୁ, ଅଧିକା ଲେଜି ସ୍ୱଭାବରେ ରହୁଛନ୍ତି ଆପଣ, ପ୍ରତ୍ୟେକ କାମରେ କିଛି ନା କିଛି ବିଳମ୍ବ ମଧ୍ୟ ଆପଣ ନିଜେ ହିଁ କରୁଛନ୍ତି। ଏବଂ ରାଶି ରହୁଛି ଆପଣଙ୍କର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 24/11 କୁମ୍ଭ ରାଶିର ଲର୍ଡ ଶନି ଆପଣଙ୍କ ହରସ୍କୋପରେ ଯେହେତୁ ଲଗ୍ନରେ ପୋଜିସନ୍ ନେଉଛି, ବକ୍ରି ଅଛି, ପ୍ରତ୍ୟେକ ସମୟରେ ଲେଜିନେସ୍, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଏବଂ ବଡ଼ି ପେନ୍ ଲାଗିକି ରହୁଛି, ଏବଂ ବର୍ତ୍ତମାନ ସମୟ ମଧ୍ୟ ନେଗେଟିଭ୍ ଅଛି, ଶନିରେ ଶନି ଚାଲିଛି, ବର୍ତ୍ତମାନ ସମୟରେ ଫିନାନ୍ସିଆଲ କ୍ରାଇସିସ୍ ହେଇଯାଉଛି, ହେଲ୍ଥ ଇସ୍ୟୁ ମଧ୍ୟ ଲାଗିକି ରହୁଛି। ଯାହା ବି ଜବ୍ କରୁଛନ୍ତି, କର୍ମକ୍ଷେତ୍ର ଆପଣ କରୁଛନ୍ତି, ପ୍ରପର୍ଲି କରିପାରୁନାହାନ୍ତି, ବହୁତ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ମଧ୍ୟ ନେଇଯାଉଛନ୍ତି, ବହୁତ ଶୀଘ୍ର ମଧ୍ୟ ଚାକିରି ଛାଡ଼ିଦେବା ପାଇଁ, କାମ ଛାଡ଼ିଦେବା ପାଇଁ ଇଚ୍ଛା ରଖୁଛନ୍ତି, ଛାଡ଼ୁଛନ୍ତି ମଧ୍ୟ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କାହିଁକିନା ଆପଣଙ୍କ ଜାତକରେ ଚନ୍ଦ୍ରଗ୍ରହଣ ଦୋଷ କ୍ରିଏଟ୍ ହେଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ମନ ଭିତରେ ଅଧିକା ଶୀଘ୍ରତା ଆସିଯାଉଛି, କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହେଇଯାଉଛି, ଲସ୍ ହେଇଯାଉଛି ଆପଣଙ୍କ ପାଇଁ। କିନ୍ତୁ ଯାହା ବି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, କର୍ମକ୍ଷେତ୍ର ଉନ୍ନତି ପାଇଁ ଚାହୁଁଛନ୍ତି, 18 ମେ 2022 ପରେ ପରେ କିଛି ନା କିଛି ଆପଣଙ୍କୁ ସୁଧାର ଆସିପାରିବ, ବହୁତ ଭଲ କର୍ମ ପ୍ରାପ୍ତିର ଯୋଗ ଆପଣଙ୍କୁ ମିଳିପାରିବ, ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣ ପାଇପାରିବେ। କିନ୍ତୁ ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କର ପ୍ରଶ୍ନ ହେଉଛି, 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ଉପରେ, ଯେହେତୁ 6th ହାଉସ୍ରେ ଶୁକ୍ର ବୃହସ୍ପତି ସହିତ କନ୍ଜକ୍ସନ୍ କରୁଛି, ଏବଂ 7th ହାଉସ୍ରେ ସୂର୍ଯ୍ୟର ପୋଜିସନ୍ ହେଉଛି, ମ୍ୟାରେଜ୍ ପାଇଁ ମଧ୍ୟ ଅହୈତୁକ ବିଳମ୍ବ ହେଉଛି, ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସୁଛି, ଆପଣଙ୍କ ମ୍ୟାରେଜ୍ ହେଇପାରିବ 2022 ଡିସେମ୍ବର ପରେ ପରେ, 1 ଡିସେମ୍ବର 2022 ପରେ ପରେ ଆପଣଙ୍କ ମ୍ୟାରେଜ୍ ହେଇପାରିବ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବ, ଆଟିଚ୍ୟୁଡ୍ ମଧ୍ୟ ବହୁତ ଭଲ ରହିବ, ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ଗ୍ରୀନ୍ କଲର୍ ଏବଂ ପିଙ୍କ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଆପଣଙ୍କ ଜାତକରେ କ'ଣ ଯୋଗ ରହୁଛି, କାହିଁକିନା ବହୁତ ସମୟରେ ଆପଣଙ୍କର ପ୍ରଶ୍ନ ଆସୁଛି ଲଭ୍କୁ ନେଇକି, ଲଭ୍ ମ୍ୟାରେଜ୍ ଆପଣଙ୍କର ହେଇପାରିବ କି ନାହିଁ, କାହିଁକିନା ବହୁତ ସମୟରେ ଆପଣଙ୍କୁ କିଛି ନା କିଛି ଲଭ୍ ରିଲେସନ୍ରେ ଆପଣ ଆସିଯାଉଛନ୍ତି, ଆପଣ ମଧ୍ୟ ଚିନ୍ତା କରୁଛନ୍ତି, ଯାହା ବି ଆପଣ ଲଭ୍ କରୁଛନ୍ତି ଆପଣଙ୍କୁ ଲଭ୍ ମ୍ୟାରେଜ୍ କରିବା ପାଇଁ, କିନ୍ତୁ ଯାହା ବି ଡିଜାୟାର୍ ରଖୁଛନ୍ତି, ଯାହା ବି ସ୍ୱପ୍ନ ରଖୁଛନ୍ତି, ବହୁତ ସମୟରେ ଦେଖାଯାଉଛି ଭାଙ୍ଗି ଯାଉଛି, ଲଭ୍ରେ ବ୍ରେକଅପ୍ ହେଇଯାଉଛି। କାହିଁକିନା ଦେଖନ୍ତୁ, ଲଭ୍ ହାଉସ୍ର ଲର୍ଡ଼ କେତେ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ହରସ୍କୋପ୍ରେ, 5th ହାଉସ୍ ଲଭ୍ର ହାଉସ୍, ଲଗ୍ନ ଆପଣ ନିଜେ ଆପଣଙ୍କର ଲଭ୍ରେ ସକ୍ସେସ୍ କେମିତି ପାଇପାରିବେ, ଲଗ୍ନ ସହିତ 5th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଲଭ୍ରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। 5th ହାଉସ୍ରେ ଯଦି ପାପଙ୍କର ଅଧିକା ପ୍ରଭାବ ରହୁଛି, ଶନି ମଙ୍ଗଳ ରାହୁ କେତୁ ଯଦି 5th ହାଉସ୍ରେ ଲଭ୍ ହାଉସ୍ରେ ପାପଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ତାହେଲେ ଲଭ୍ରେ ଡିଟାଚମେଣ୍ଟ ଆସିଯିବ, ଲଭ୍ରେ ବ୍ରେକଅପ୍ ହୋଇଯିବ, ଆପଣ ଷ୍ଟ୍ରଗଲ୍ କରିବେ, ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ ଆପଣଙ୍କୁ। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି। ଆଉ ଜଣେ କଲର୍ ଜଣୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଜାଣିବି 22/10 ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ଅକ୍ଟୋବର 11 1997 ମସିହା ସକାଳ 7:35। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଶିକ୍ଷା କ୍ଷେତ୍ର ପାଇଁ ଜବ୍ କରିବା ପାଇଁ ଚାହୁଁଛନ୍ତି ଶିକ୍ଷା କ୍ଷେତ୍ରରେ? ଆଜ୍ଞା, ଶିକ୍ଷା କ୍ଷେତ୍ରରେ ଜବ୍ କରୁଛନ୍ତି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଆପଣଙ୍କର ଜବ୍ ପାଇଁ ଅଧିକା ଚିନ୍ତା କରୁଛନ୍ତି। ଲଗ୍ନ ରହୁଛି ଆପଣଙ୍କର ତୁଳା ଲଗ୍ନ, ଜଷ୍ଟିସ୍ର ଲଗ୍ନ, ନ୍ୟାୟ ନୀତି ଆଦର୍ଶର ଲଗ୍ନ ଏବଂ ବାୟୁ ତତ୍ତ୍ୱ ଲଗ୍ନ। ଅଧିକା ଟେକ୍ନିକାଲି ମଧ୍ୟ ପିଲା ଷ୍ଟ୍ରଙ୍ଗ ରହିବ। କିନ୍ତୁ ରାଶି ରହୁଛି ଆପଣଙ୍କର ମକର ରାଶି, ଶ୍ରବଣ ନକ୍ଷତ୍ର ମକର ରାଶି ରହୁଛି ଆପଣଙ୍କର। ମକର ରାଶିର ଲର୍ଡ଼ ଶନି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 6th ହାଉସ୍ରେ ବକ୍ରି ଅଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଲାଇଫ୍ରେ ଯାହା ବି ଏଚିଭମେଣ୍ଟ ମିଳିବା କଥା ଠିକ୍ ସମୟରେ ଆପଣଙ୍କୁ ମିଳିପାରୁନାହିଁ, ବିଳମ୍ବ ହୋଇଯାଉଛି। ଲଗ୍ନ ଯେହେତୁ ଲଗ୍ନାଧିପତି ଶୁକ୍ର ହେଲ୍ଥକୁ ରିପ୍ରେଜେଣ୍ଟ କରେ, ଲଗ୍ନ ଯେହେତୁ 2nd ହାଉସ୍ରେ ମଙ୍ଗଳ ସହିତ ଯୁକ୍ତ ଅଛି, ସମୟ ସମୟରେ ମଧ୍ୟ ହେଲ୍ଥ ଇସ୍ୟୁ ଆପଣ ଫେସ୍ କରୁଛନ୍ତି। ବର୍ତ୍ତମାନ ସମୟ ମଧ୍ୟ ନେଗେଟିଭ୍ ଅଛି। ଜବ୍ ପାଇଁ ଆପଣ ଯାହା ବି ଚାହୁଁଛନ୍ତି, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି। ଜବ୍ରେ ଆପଣଙ୍କୁ ନେଗେଟିଭ୍ ରହୁଛି, ଜବ୍ର ସାଟିସ୍ଫାକ୍ସନ୍ ବର୍ତ୍ତମାନ ସମୟରେ ଆପଣଙ୍କୁ ମିଳିପାରିବ ନାହିଁ। କିନ୍ତୁ ବିଶେଷ କରି ଦେଖନ୍ତୁ, ଟିଚିଂ ସେକ୍ଟର ପାଇଁ ବହୁତ ଭଲ ରହୁଛି ଆପଣଙ୍କ ଜାତକ ଯୋଗ, କାହିଁକିନା ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 4th ହାଉସ୍ରେ ପୋଜିସନ୍ ରଖୁଛି, ଗଜକେଶ୍ୱର ଯୋଗ ଆପଣ ଜାତକରେ କ୍ରିଏଟ୍ ହେଉଛି। 10th ହାଉସ୍କୁ ବୃହସ୍ପତି ଦୃଷ୍ଟି ରଖୁଛି, ପୂର୍ଣ୍ଣ ଦୃଷ୍ଟି। ବୃହସ୍ପତି ଯେହେତୁ ଏଜୁକେସନ୍ର କାରାଗ୍ରହ, 10th ହାଉସ୍ ଉପରେ ପୂର୍ଣ୍ଣ ଦୃଷ୍ଟି ରଖିଲେ ଏଜୁକେସନ୍ ସେକ୍ଟରରେ ଯଦି ଜବ୍ କରିବେ, ବହୁତ ଭଲ ଫ୍ୟୁଚର୍ ଆପଣଙ୍କର କଟିପାରିବ। ବର୍ତ୍ତମାନ ସମୟ କିନ୍ତୁ ନେଗେଟିଭ୍ ଅଛି ଜବ୍ ଦୃଷ୍ଟିକୋଣରୁ, କିନ୍ତୁ ଆଗକୁ ଜବ୍ ପାଇଁ ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିପାରିବ। 2022 ଅକ୍ଟୋବର ପରେ ପରେ, 9 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସମୟ ଅଛି। ବହୁତ ଭଲ ସମୟ ଆପଣଙ୍କ ଜାତକରେ ଚାଲିବାର ଅଛି। ଜବ୍ ପାଇଁ ଫ୍ୟୁଚର୍ ପାଇଁ ବହୁତ ଭଲ ସମୟ ଚାଲିବ। ଜବ୍ ପାଇଁ ହେଲ୍ଥ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ବ୍ଲୁ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଯେମିତିକି ବିଶେଷ କରି ଲଭ୍କୁ ନେଇକି ଅଧିକା ପ୍ରଶ୍ନ ଆସୁଛି ଆପଣଙ୍କୁ। ସେଥିପାଇଁ ଦେଖନ୍ତୁ, ବିଶେଷ କରି ଲଭ୍ର କାରାଗ୍ରହ ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି, ବିଶେଷ କରି ଭୋଗ ବିଳାସର କାରାଗ୍ରହ ଏବଂ ଯାହା ବି ଲଭ୍ କରୁଛନ୍ତି, ଲଭ୍ର ଆଟିଚ୍ୟୁଡ଼୍କୁ କ୍ରିଏଟ୍ କରେ ଶୁକ୍ର। ଯାହା ବି ଆମ୍ବିସନ୍ ରଖୁଛନ୍ତି ଲଭ୍ ମ୍ୟାରେଜ୍କୁ ନେଇକି, ଲଭ୍କୁ ନେଇକି ସକ୍ସେସ୍ ଆପଣ ହୋଇପାରିବେ। ଆପଣଙ୍କ ଜାତକରେ ଦେଖନ୍ତୁ, ପ୍ରଥମେ ଯଦି ଶୁକ୍ର ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଯାହା ବି ଲଭ୍ କରୁଛନ୍ତି ଲଙ୍ଗଜିଭିଟି ରହିବ ଲଭ୍ରେ, ଏବଂ ଲଭ୍ରେ ମଧ୍ୟ ସକ୍ସେସ୍ ହୋଇପାରିବେ, ମ୍ୟାରେଜ୍ ମଧ୍ୟ କରିପାରିବେ। କିନ୍ତୁ ଯଦି ଶୁକ୍ର ଉପରେ ଅଧିକା ପାପଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ସମୟ ସମୟରେ କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍ରେ। ଲଭ୍ରେ ମଧ୍ୟ ବ୍ରେକ୍ଅପ୍ ହୋଇଯାଏ ବହୁ ସମୟରେ ଦେଖାଯାଏ। ଶୁକ୍ର ଉପରେ ପାପଗ୍ରହଙ୍କର ଅଧିକା ପ୍ରଭାବ ରହିଲେ, ଯେମିତିକି ଶୁକ୍ର ରାହୁ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର କେତୁ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର ଶନି ସହିତ, ଯଦି ଶୁକ୍ର ରାହୁ ସହିତ କଞ୍ଜକ୍ସନ୍ ଅଛି ଆପଣଙ୍କ ଜାତକରେ, ତାହେଲେ ମଲ୍ଟିପୁଲ୍ ଆଫେୟର୍ସ ରହିବ ଆପଣଙ୍କର। ଚରିତ୍ର ଉପରେ ପ୍ରଶ୍ନଚିହ୍ନ ଲାଗିବ, ଯାହାକୁ ମ୍ୟାରେଜ୍ କରୁଛନ୍ତି ତାଙ୍କ ଜାତକରେ ଯଦି ଅଛି, ତାହେଲେ ଅଧିକା ନେଗେଟିଭ୍ ରହିବ। ଟ୍ରଷ୍ଟ କରିପାରିବେ ନାହିଁ ଆପଣ, ସନ୍ଦେହ ଆପଣଙ୍କର ବୃଦ୍ଧି ପାଇବ, ସମ୍ପର୍କର ମଧ୍ୟ ଫାଟ ସୃଷ୍ଟି ହେବ। ଯଦି ଶୁକ୍ର କେତୁର ଯୋଗ ଅଛି, ତାହେଲେ ବହୁତ କମ୍ ସମୟରେ ଆପଣଙ୍କର ଲଭ୍ ଯାହା ବି କରୁଛନ୍ତି ଭାଙ୍ଗିଯିବ, କାହିଁକିନା ଶୁକ୍ର ଲଭ୍ର କାରାଗ୍ରହ କେତୁ ଡିଟାଚମେଣ୍ଟର କାରାଗ୍ରହ। ଯଦି କଞ୍ଜକ୍ସନ୍ ଅଛି ଆପଣଙ୍କ ଜାତକରେ, ଦୃଷ୍ଟି ରଖୁଛି କେତୁ ଶୁକ୍ର ଉପରେ, ତାହେଲେ ଆପଣଙ୍କର ଲଭ୍ ବହୁତ କମ୍ ଦିନରେ ଭାଙ୍ଗିଯିବାର ସମ୍ଭାବନା ରହିବ। କିନ୍ତୁ ଶୁକ୍ର ଶନିର ଯୋଗ ଯଦି ଆପଣଙ୍କ ଜାତକରେ ଅଛି, କଞ୍ଜକ୍ସନ୍ ଅଛି, ଶୁକ୍ର ଶନିର ଦୃଷ୍ଟି ରହୁଛି, ତାହେଲେ ବହୁତ ଦିନର ଲଭ୍ ଲାଇଫ୍ ଆପଣଙ୍କର ରହିବ। କିନ୍ତୁ କମ୍ୟୁନିକେସନ୍ ଗେପ୍ ରହିବ, ମତାନ୍ତର ମନାନ୍ତର ପ୍ରତ୍ୟେକ ସମୟ ଲାଗିକି ରହିବ, ଏବଂ ବହୁତ ଦିନ ଲଭ୍ ଯାହା ବି ଆପଣ କରିବେ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବ, ଯେଉଁଟାକି ଆପଣଙ୍କୁ ଟ୍ରେସ୍ ଫ୍ୟାକ୍ଟର ବଢ଼େଇଦେବ, ଅଧିକା ଟ୍ରେସ୍ ଭିତରକୁ ଆପଣ ଆସିଯିବେ, ଏବଂ କିଛି ନା କିଛି ମେଣ୍ଟାଲ ଇସ୍ୟୁ ଆପଣଙ୍କ ଲାଗିକି ରହିବ। କାହିଁକିନା ଅଧିକା ଦିନର ମ୍ୟାରେଜ୍ ଯେତେବେଳେ ସକ୍ସେସ୍ ହୋଇପାରୁନାହିଁ, ତାହେଲେ ମେଣ୍ଟାଲ ଟ୍ରେସ୍ ଆପଣଙ୍କର ବୃଦ୍ଧି ପାଇବ, ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ସେଥିପାଇଁ ଦେଖନ୍ତୁ, ଜାତକରେ କ'ଣ ଯୋଗ ଅଛି, ଲଭ୍ ପାଇଁ କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ, କାହିଁକିନା ବହୁ ସମୟରେ ଦେଖାଯାଉଛି ଲଭ୍ ତ ହୋଇଯାଉଛି କିନ୍ତୁ ଲଭ୍ ଆପଣଙ୍କ ଆଗକୁ ବଢ଼ିପାରୁନାହିଁ, ଲଭ୍ର ଡିଟାଚମେଣ୍ଟ ଆସିଯାଉଛି, ମତାନ୍ତର ମନାନ୍ତର ଯୋଗୁଁ, ଅଣ୍ଡରଷ୍ଟାଣ୍ଡିଂର ଅଭାବ ଯୋଗୁଁ ଲଭ୍ରେ କିଛି ନା କିଛି ଆଗକୁ ବଢ଼ିପାରୁନାହିଁ, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ।
ସେଥିପାଇଁ ଦେଖନ୍ତୁ କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ। କାହିଁକି ନା ବହୁତ ସମୟରେ କିଛି ନା କିଛି ଧୋକାର ମଧ୍ୟ ଶିକାର ହେଉଛନ୍ତି ଆପଣ, ବହୁତ ସମୟରେ ଆପଣଙ୍କୁ ଫିନାନ୍ସିଆଲ ଲସ୍ ହୋଇଯାଉଛି, ମେଣ୍ଟାଲ ଇଲନେସ୍ ମଧ୍ୟ ବଢ଼ିଯାଉଛି ଲଭ୍କୁ ନେଇକି। ସାରା ଜୀବନ ଆପଣ ଭାବି ନେଉଛନ୍ତି ମ୍ୟାରେଜ୍ ନ କରିବା ପାଇଁ, ସେଥିପାଇଁ ଲଭ୍ରେ ଆପଣ ଯେତେବେଳେ ଆପଣ ହାରି ଯାଉଛନ୍ତି, ଲଭ୍ରେ ଧୋକା ମିଳୁଛି, ସେଥିପାଇଁ ଦେଖାଯାଉଛି ଶୁକ୍ର ଉପରେ ଅଧିକା ପାପ ଗ୍ରହର ଯଦି ପ୍ରଭାବ ରହୁଛି ତାହେଲେ ଲଭ୍ର ଅଧିକା ନେଗେଟିଭ୍ ରହିବ, ଲଭ୍ର ଅଧିକା ମାୟା ରହିବ। ଯାହାକୁ ଆପଣ ଲଭ୍ କରୁଛନ୍ତି ସେ ଅଧିକା ମାୟା କରିବେ ଆପଣଙ୍କ ସହିତ, ସମ୍ପର୍କ ମଧ୍ୟ ବହୁତ ସମୟରେ ଖରାପ କରିବେ ଆପଣଙ୍କ ସହିତ, ପ୍ରତ୍ୟେକ ସମୟରେ କିଛି ନା କିଛି ଇସ୍ୟୁ ରହିବ ତାଙ୍କର। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ଶୁକ୍ର ଉପରେ ଯଦି ଶୁଭଗ୍ରହଙ୍କର ଅଧିକା ପ୍ରଭାବ ଅଛି ତାହେଲେ ଯାହା ବି ଆପଣ ଲଭ୍ କରିଛନ୍ତି ଲଭ୍ରେ ଆପଣ ସକ୍ସେସ୍ ହୋଇପାରିବେ, ଲଭ୍ ମ୍ୟାରେଜ୍ ଆପଣ କରିପାରିବେ। ଯେମିତିକି ଶୁକ୍ର ବୃହସ୍ପତି ଚନ୍ଦ୍ର ବୁଧର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ ଏବଂ ଫିଫ୍ଥ ହାଉସ୍ରେ ଅଧିକା ଶୁଭଗ୍ରହଙ୍କର ପ୍ରଭାବ ରହୁଛି ତାହେଲେ ଯାହା ବି ଆପଣ ଲଭ୍ କରୁଛନ୍ତି ଲଭ୍ରେ ସକ୍ସେସ୍ ହୋଇପାରିବେ ଏବଂ ପରିବାର ତରଫରୁ ଏପ୍ରିସିଏସନ୍ ମଧ୍ୟ ମିଳିପାରିବ ଆପଣଙ୍କ ଲଭ୍ ଲାଇଫ୍କୁ। କିନ୍ତୁ ପାପ ଗ୍ରହଙ୍କ ଅଧିକା ପ୍ରଭାବ ଯଦି ରହୁଛି ଆପଣ ଲଭ୍ କରୁଛନ୍ତି, ପ୍ରତ୍ୟେକ ସମୟରେ ଲଭ୍ ଲାଇଫ୍ରେ ଆପଣ ଷ୍ଟ୍ରଗଲ୍ କରିବେ, ପରିବାର ତରଫରୁ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ, ଅଧିକା ସମସ୍ୟା ଭିତରକୁ ଆପଣ ଟାଣିକି ଆସିବେ, ମାନସିକ ଅଶାନ୍ତି ବୃଦ୍ଧି ପାଇବ ଆପଣଙ୍କୁ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, ଫିଫ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ଫିଫ୍ଥ ହାଉସ୍ ଲଭ୍ର ହାଉସ୍, ସେଭେନ୍ଥ ହାଉସ୍ ମ୍ୟାରେଜ୍ର ହାଉସ୍, ଫିଫ୍ଥ ହାଉସ୍ ସହିତ ସେଭେନ୍ଥ ହାଉସ୍ର ଯଦି କିଛି ସମ୍ପର୍କ ସମ୍ବନ୍ଧ ସୃଷ୍ଟି ହେଉଛି ଆପଣଙ୍କ ଜାତକରେ ତାହେଲେ ଲଭ୍ ମ୍ୟାରେଜ୍ ଆପଣଙ୍କୁ ହୋଇପାରିବ, ଲଭ୍ରେ ଆପଣ ସକ୍ସେସ୍ ହୋଇପାରିବେ। ଯଦି ସେଭେନ୍ଥ ହାଉସ୍ରେ ପାପଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ଫିଫ୍ଥ ହାଉସ୍ରେ ପାପଗ୍ରହଙ୍କ ପ୍ରଭାବ ରହୁଛି, ଲଭ୍ ଆପଣ କରିଛନ୍ତି କିନ୍ତୁ ଆଗକୁ ବଢ଼ିପାରିବ ନାହିଁ, ଲଭ୍ରେ ଟ୍ରଷ୍ଟ ବହୁତ କମ୍ ରହିବ। ଆଉ ଜଣେ କଲ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା କୁହନ୍ତୁ, କୁହନ୍ତୁ କା ବିଷୟ ଜାଣିବେ ଆପଣ, ପ୍ରଥମେ କୁହନ୍ତୁ ଜନ୍ମ ତାରିଖ ଆପଣଙ୍କର। 11 April 1986 ସମୟ କୁହନ୍ତୁ। ସକାଳ 7:35 ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ବାହାଘର, ବାହାଘର ମୁଁ ଫାଷ୍ଟ ମ୍ୟାରେଜ୍ କରିଥିଲି, ଡାଇଭୋର୍ସ ହେଇଛି। ଆଚ୍ଛା, ସେକେଣ୍ଡ ମ୍ୟାରେଜ୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଯାହା ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ, କେତେ ସକ୍ସେସ୍ ମିଳିପାରିବ, କେତେ ସୁଖ ଶାନ୍ତି ଆପଣଙ୍କୁ ପରିବାରରୁ ମିଳିପାରିବ ଜାଣିବାକୁ ଚାହୁଁଛନ୍ତି ଆପଣ। ଲଗ୍ନ ରହୁଛି ଆପଣଙ୍କ ବୃଷ ଲଗ୍ନ, ପୃଥିବୀ ତତ୍ତ୍ୱ ଲଗ୍ନ ଆପଣଙ୍କର, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 12th ହାଉସ୍ରେ ପୋଜିସନ୍ ହେଉଛି ରାହୁ ଏବଂ ଚନ୍ଦ୍ର ସହିତ, ଯେହେତୁ ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ଦାମ୍ପତ୍ୟ ସୁଖର କାରାଗ୍ରହ, ସ୍ତ୍ରୀ କାରାଗ୍ରହ ଏବଂ ସ୍ୱାମୀ ଆପଣଙ୍କର ମ୍ୟାରେଜ୍ର କାରାଗ୍ରହ, ଯେତେବେଳେ ରାହୁ ସହିତ କଞ୍ଜକ୍ସନ୍ କରୁଛି ଲଭ୍ରେ ଆପଣଙ୍କୁ ମ୍ୟାରେଜ୍ରେ ଧୋକା ରହୁଛି, ମ୍ୟାରେଜ୍ରେ ଡିଷ୍ଟର୍ବାନ୍ସ ରହୁଛି ଏବଂ ସେଭେନ୍ଥ ହାଉସ୍ ଫାଷ୍ଟ ମ୍ୟାରେଜ୍ର ହାଉସ୍ ସେଭେନ୍ଥ ହାଉସ୍ରେ ଶନି ବକ୍ରି ଅଛି, ସେଥିପାଇଁ ମ୍ୟାରେଜ୍ରେ ଡିଟାଚମେଣ୍ଟ ଆସିଛି, ଫାଷ୍ଟ ମ୍ୟାରେଜ୍ରେ ଡିଷ୍ଟର୍ବାନ୍ସ ଅଧିକା କ୍ରିଏଟ୍ ହୋଇଛି। କିନ୍ତୁ ଆପଣ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେକେଣ୍ଡ ହାଉସ୍କୁ ଫୋକସ୍ କରିବା, ସେକେଣ୍ଡ ହାଉସ୍ର ଲର୍ଡ଼ ବୁଧ ଯେହେତୁ 10th ହାଉସ୍ରେ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ସେକେଣ୍ଡ ହାଉସ୍ ଉପରେ ବୃହସ୍ପତିର ଦୃଷ୍ଟି ରହୁଛି ଏବଂ ସେକେଣ୍ଡ ହାଉସ୍ର ଲର୍ଡ଼ ସହିତ ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ବହୁତ ଭଲ କଟିପାରିବ ଆପଣଙ୍କର ସେକେଣ୍ଡ ମ୍ୟାରେଜ୍ ଏବଂ ସେକେଣ୍ଡ ମ୍ୟାରେଜ୍ ଆପଣ କରିପାରିବେ। ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ, 2022 June ପରେ ପରେ, 8 June 2022 ପରେ ପରେ ଆପଣ ପ୍ରୋସେସ୍ କରିପାରିବେ ସେକେଣ୍ଡ ମ୍ୟାରେଜ୍ ପାଇଁ। ବହୁତ ଭଲ ରହିବ ସେକେଣ୍ଡ ମ୍ୟାରେଜ୍, ସେକେଣ୍ଡ ମ୍ୟାରେଜ୍ରୁ ବହୁତ ଭଲ ସୁଖ ଶାନ୍ତି ମିଳିପାରିବ ଆପଣଙ୍କୁ। ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ସାର୍ ନମସ୍କାର। ସାର୍ ନମସ୍କାର, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଦିନ କି ରାତି? ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର ଭଦ୍ରକ ସାର। ସେ ପୁଅ କିଟ୍ରେ ଡିପ୍ଲୋମା, ଏଇଟା ଥାର୍ଡ ଇୟର ସାର, ସରିବ ଇଲେକ୍ଟ୍ରିକାଲ ବ୍ରାଞ୍ଚ। ଆଚ୍ଛା, ବିଟେକ୍ କରିବ ନା ଗୋଟେ ସ୍ଟିଲ ପ୍ଲାଣ୍ଟରେ ଏମିତି ଜବ୍ ଆସିଛି। ଆଚ୍ଛା, ଆଉ ଓଜେଇବି ସାର, ଏଣ୍ଟ୍ରାନ୍ସ ପାଇଁ ଇଏ ହେଇଛି, ମାନେ ପକେଇଛି ଫର୍ମ। ଆଚ୍ଛା ଆଚ୍ଛା, କ'ଣଟା ସାର କଲେ ହବ ଟିକେ ଦେଖିକି କ'ଣ? ଆଚ୍ଛା ଆଚ୍ଛା,
ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଆପଣ ପଢ଼ିବେ କି ଆଗକୁ ଆପଣ ପଢ଼ିବେ କିମ୍ବା ଜବ୍ କରିବେ, ଆପଣ ପ୍ରଶ୍ନ ରଖୁଛନ୍ତି। ଲକ୍ଡାଉନ୍ ହେଉଛି ଆପଣଙ୍କର ବୃଷ ଲଗ୍ନ, ପୃଥିବୀ ତତ୍ତ୍ୱ ଲଗ୍ନ ଆପଣଙ୍କର। ଲଗ୍ନାଧିପତି ଶୁକ୍ର ଯେହେତୁ ଭାଗ୍ୟ ସ୍ଥାନରେ ପସନ୍ଦ ନେଉଛି, ଯାହା ବି ଡିସିସନ୍ ନେବେ ଲାଇଫ୍ରେ ଦେଖି ଚାହିଁ ଡିସିସନ୍ ନେବେ ପ୍ରତ୍ୟେକ ସମୟରେ, କାହିଁକିନା ଆପଣଙ୍କର ଡିସିସନ୍ ପ୍ରତ୍ୟେକ ସମୟରେ ନେଗେଟିଭ୍ ହୋଇଯିବାର ଅଧିକ ସମ୍ଭାବନା ରହୁଛି। ଏବଂ ଆପଣଙ୍କ ରାଶି ମଧ୍ୟ ରହୁଛି ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି 15/7। ଯେହେତୁ ଚନ୍ଦ୍ର କେତୁର କଞ୍ଜକ୍ସନ୍ ହେଉଛି, କନ୍ଫ୍ୟୁଜନ୍ର ଶିକାର ହେଉଛନ୍ତି ପ୍ରତ୍ୟେକ ସମୟରେ, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଭିତରେ ଆସିଯାଉଛନ୍ତି। ଅପରଚୁନିଟିର ଫାଇଦା ମଧ୍ୟ ଆପଣ ନେଇପାରୁନାହାନ୍ତି ବର୍ତ୍ତମାନ ସମୟରେ। ଯାହା ବି ବିଟେକ୍ କରିବାକୁ ଚାହୁଁଛନ୍ତି ଆପଣ, ବିଟେକ୍ ଆପଣ ବର୍ତ୍ତମାନ ସମୟରେ ଦେଖିବା ବୃହସ୍ପତି ଦଶା ଚାଲିଛି, ବୃହସ୍ପତି ଚାଲିଛି, ବୃହସ୍ପତିରେ ଶନି ଆଗକୁ ଆସିବାର ଅଛି ଆପଣଙ୍କୁ। ବିଟେକ୍ କରିପାରିବେ ଆପଣ, ପଢ଼ାପଢ଼ି କରନ୍ତୁ, ବର୍ତ୍ତମାନ ପଢ଼ାପଢ଼ିରେ ଆପଣ ଫୋକସ୍ କରନ୍ତୁ, ବହୁତ ଭଲ ପଢ଼ାପଢ଼ି କରନ୍ତୁ, ପଢ଼ାପଢ଼ି ପରେ ବହୁତ ଭଲ ମେଚ୍ୟୁର୍ ସର୍ଭିସ୍ ମିଳିପାରିବ। କିନ୍ତୁ ଯାହା ବି ବର୍ତ୍ତମାନ ସର୍ଭିସ୍ ଆସିଛି, ସର୍ଭିସ୍ କରିବାକୁ ଚାହୁଁଛନ୍ତି, ବହୁତ କମ୍ ସମୟ ପାଇଁ ସର୍ଭିସ୍ ରହିବ। କିନ୍ତୁ ପଢ଼ାପଢ଼ି ପାଇଁ ଆପଣ ଷ୍ଟେପ୍ ନିଅନ୍ତୁ, ବହୁତ ଭଲ ଫ୍ୟୁଚର୍ ହୋଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ମିଳିପାରିବ ଆପଣଙ୍କୁ। ଯେହେତୁ କନ୍ଫ୍ୟୁଜନ୍ର ଶିକାର ହେଉଛନ୍ତି, ଲାଇଫ୍ରେ ଡିସିସନ୍ ନେଇପାରୁନାହାନ୍ତି, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତରେ। ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକେଶ ଅଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମ୍ ମସ୍ମତ୍ ବୈରୀ ବିନାଶନମ୍, ଏ ମନ୍ତ୍ରରେ 27 ଧୂପ ଆପଣଙ୍କ ନାମକତ ଚଢ଼ାନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଣେ ତା ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ। 1 June 2005 ସନ୍ଧ୍ୟା 5:50 ଠିକ କହୁଛନ୍ତି? ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? କଣ ପାଇଁ ଇଚ୍ଛା ରଖୁଛନ୍ତି ପଢିବା ପାଇଁ ଝିଅ ବର୍ତ୍ତମାନ ସମୟରେ? ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ପିଲା ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି, ଲାଇଫ୍ରେ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଏଜୁକେସନ୍ କେମିତି କରିପାରିବ, କେରିୟର୍ କେଉଁ ସେକ୍ଟର୍ ଗଢ଼ିଲେ ଫ୍ୟୁଚର୍ ବହୁତ ଭଲ କଟିପାରିବ। ଲକ୍ଡାଉନ୍ ହେଉଛି ଆପଣଙ୍କର ବିଛା ଲଗ୍ନ, ଯେହେତୁ ଟେକ୍ନିକାଲ୍ ଲଗ୍ନ ଆପଣଙ୍କର। ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 4th ହାଉସ୍ରେ ପୋଜିସନ୍ ନେଉଛି, ଏବଂ ଆପଣଙ୍କ ରାଶି ରହୁଛି ମୀନ ରାଶି, ଉତ୍ତରାଭାଦ୍ରପଦ ନକ୍ଷତ୍ର ମୀନ ରାଶି ରହୁଛି ଆପଣଙ୍କର 26/12। ଯେହେତୁ ମୀନ ରାଶିର ଲର୍ଡ ବୃହସ୍ପତି, ଏଜୁକେସନ୍ର କାରାଗ୍ରହ ବୃହସ୍ପତି, ଆପଣଙ୍କ ହରୋସ୍କୋପ୍ରେ 11th ହାଉସ୍ରେ ବକ୍ରି ଅଛି, କେତୁ ସହିତ କଞ୍ଜକ୍ସନ୍ କରୁଛି। ଯେହେତୁ ଲଗ୍ନାଧିପତି ମଙ୍ଗଳ 4th ହାଉସ୍ରେ ପୋଜିସନ୍ ନେଉଛି, 6th ହାଉସ୍ର ଲର୍ଡ ମଧ୍ୟ ମଙ୍ଗଳ 4th ହାଉସ୍ରେ ପୋଜିସନ୍ ନେଉଛି। ବିଶେଷ କରି ଦେଖନ୍ତୁ ଟେକ୍ନିକାଲ୍ ସେକ୍ଟର୍ରେ, ମେଡ଼ିକାଲ୍ ଲାଇନ୍ରେ ଆପଣ ପଢ଼ିପାରିବେ, ବିଶେଷ କରି ବାୟୋଟେକ୍ ଲାଇନ୍କୁ ଆପଣ ଜାଣନ୍ତୁ, ବାୟୋଟେକ୍ ଲାଇନ୍ରେ ଆପଣ ପଢ଼ିପାରିବେ, ବହୁତ ଭଲ ସକ୍ସେସ୍ ମଧ୍ୟ ମିଳିପାରିବ ଆପଣଙ୍କୁ। କିନ୍ତୁ କନ୍ସେନ୍ଟ୍ରେସନ୍ ଅଭାବ ପିଲା ରଖୁଛି, ପ୍ରତ୍ୟେକ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି, କନ୍ସେନ୍ଟ୍ରେଟ୍ କରିପାରୁନାହିଁ ପଢ଼ାପଢ଼ିରେ, ଅଧିକା ଫିକିଲ୍ ହୋଇଯାଉଛି, ମନ ଭିତରେ ମଧ୍ୟ ଅଧିକା ଅସ୍ଥିରତା ଆସିଯାଉଛି, ଓଭର କନ୍ଫିଡେନ୍ସ ବଢ଼ିଯାଉଛି, ମନ ଭିତରେ ମଧ୍ୟ ଡର ଆସିଯାଉଛି, କନ୍ଫିଡେନ୍ସ ଲୋ ରଖୁଛି ପିଲା ମନ ଭିତରେ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଯେହେତୁ ବୁଧରେ ରାହୁ ଚାଲିଛି, ଆଗକୁ ବହୁତ ଭଲ ସମୟ ଚାଲିବାର ଅଛି ଆପଣଙ୍କ ଏଜୁକେସନ୍ ପାଇଁ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ପାଇଁ। 24 October 2022 ପରେ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖିବାକୁ ଚାହିଁବେ ଆପଣ ସକ୍ସେସ୍ ହୋଇପାରିବେ। ଯାହା ବି ଏଜୁକେସନ୍ ସେକ୍ଟର୍ ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, ନେଇପାରିବେ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, କାହିଁକିନା ଚନ୍ଦ୍ରଗ୍ରହଣ ଯୋଗୁଁ ଆପଣଙ୍କ ଜାତକ କ୍ରିଏଟ୍ ହେଉଛି, ଅଧିକା ସରଳ ବିଶ୍ୱାସୀ ରହୁଛନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ନିଜର ସିକ୍ରେଟ୍ ମଧ୍ୟ ପ୍ରତ୍ୟେକ ସମୟରେ ଆପଣ ହିଁ ଲିକ୍ କରିବେ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ମେମୋରି ପାଇଁ, ଫ୍ୟୁଚର୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ଟପାସ୍ ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ରେଡ୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଯେମିତିକି ଲଭ୍ ଲାଇଫ୍ ଉପରେ ଆଲୋଚନା କରୁଛନ୍ତି, ଲଭ୍କୁ ନେଇକି କେତେ ସକ୍ସେସ୍ ମିଳିପାରିବ, କାହିଁକିନା ବହୁତ ସମୟରେ ଅଧିକା ପ୍ରଶ୍ନ ଆସୁଛି ଆପଣଙ୍କୁ, ଲଭ୍ ଯାହା ବି କରୁଛନ୍ତି କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ।
ଯାହା ବି ଲଭ୍ କରୁଛନ୍ତି କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସମ୍ପର୍କ ବଢ଼ିପାରିବ, ଲଭ୍ ପାର୍ଟନରଙ୍କ ସହିତ କେତେ ସମ୍ପର୍କ ଆପଣଙ୍କର ଉତ୍ତମ ବୁଝାମଣା ରଖିପାରିବେ, ମ୍ୟାରେଜ୍ କେତେ କରିପାରିବେ, କେତେ ଟ୍ରଷ୍ଟ ଆପଣ ତାଙ୍କ ସହିତ ରହିବ, ସେଥିପାଇଁ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ କେତେ ଷ୍ଟ୍ରଙ୍ଗ୍ ଅଛି ଶୁକ୍ର, କାହିଁକିନା ଲଭ୍ର କାରାଗ୍ରହ ଶୁକ୍ର, ଭୋଗ ବିଳାସର କାରାଗ୍ରହ ଶୁକ୍ର, ସ୍ପାଉସ୍ର କାରାଗ୍ରହ ଶୁକ୍ର। ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଯାହା ବି ଲଭ୍ କରୁଛନ୍ତି ଆପଣ ସକ୍ସେସ୍ ହୋଇପାରିବେ, ଯାହା ବି ଡିଜାୟାର୍ ରଖିଛନ୍ତି ଲଭ୍ ଲାଇଫ୍କୁ ନେଇକି ଆପଣଙ୍କୁ ସକ୍ସେସ୍ ମିଳିପାରିବ। କିନ୍ତୁ ଶୁକ୍ର ଯଦି ପାପଗ୍ରହଙ୍କର ଅଧିକା ପ୍ରଭାବରେ ରହୁଛି ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ଯାହା ବି ଲଭ୍ କରୁଛନ୍ତି ବହୁତ କମ୍ ଦିନ ପରେ ଆପଣଙ୍କୁ ବ୍ରେକ୍ଅପ୍ ହୋଇଯିବ, ଅଧିକା ଷ୍ଟ୍ରଗଲ୍ କରିବେ ଆପଣଙ୍କ ଲଭ୍କୁ ନେଇକି, ଅଧିକା ଷ୍ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ବଢ଼ି ପଡ଼ିଯିବ। ଲଭ୍ରେ କନ୍ସେଣ୍ଟ୍ରେସନ୍ ପାଇଁ, ଲଭ୍ରେ ସକ୍ସେସ୍ ପାଇଁ ଯେତେବେଳେ ଲଭ୍ କରୁଛନ୍ତି ବହୁତ ସମୟରେ ଦେଖାଯାଉଛି ୱାନ୍ ସାଇଡେଡ୍ ଲଭ୍ ହୋଇଯାଉଛି। ସେଥିପାଇଁ ଦେଖନ୍ତୁ ଚନ୍ଦ୍ର କେତେ ଷ୍ଟ୍ରଙ୍ଗ୍ ଅଛି, ମନର କାରାଗ୍ରହ ଚନ୍ଦ୍ର, ଯଦି ପାପଗ୍ରହଙ୍କର ଅଧିକା ପ୍ରଭାବ ଅଛି ତାହେଲେ ସାଇକୋଲୋଜିକାଲି ଆପଣ ଖରାପ ରହିବ, ମେଣ୍ଟାଲ୍ କଣ୍ଡିସନ୍ ଖରାପ ରହିବ, ଯାହା ବି ଆପଣ ଲଭ୍ କରିବେ ମାନସିକ ସ୍ଥିତି ମଧ୍ୟ ଖରାପ କରିବେ। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ଲଭ୍ ପାଇଁ, ଲଭ୍କୁ ନେଇକି କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ, କେବେ ଆପଣ ମ୍ୟାରେଜ୍ କରିବେ। ଆଜି ସମୟ ହୋଇଛି, ରହୁଛି, ନମସ୍କାର।